नमस्कार टिकी टिकी खबर को स्वागत करुचेता नजर पकड़ किसी प्रमुख खबर पर भद्रक जिला बजरंग दल तरफ एक रक्तदान शिविर भद्रक जिला मुख्य चिकित्सालय में अनुषित हो जाए। दलर जिला संयोजक श्रीमान विपिन बिहारी पंडा नेतृत्व में 51 यूनिट रक्त संग्रह कर उक्त शिविर में जिला सभापति सरसंग प्रमुख जिला बजरंग दल सुरक्षा प्रमुख आखड़ा प्रमुख यह रक्तदान में सहयोग करते। ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁର୍ନୀତିର ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଛି। ଦୁର୍ନୀତି ହେଉଛି ବିକାଶରେ ବାଧା ହେବାର ମୁଖ୍ୟ କାରଣ, ସର୍ବଦା ନିଜକୁ ଦୁର୍ନୀତିଠାରୁ ଦୂରେଇ ରଖିବା ପାଇଁ ଜିଲ୍ଲାପାଳ କହିଥିଲେ। ଏ ସଭାରେ ଅନେକ ଅଧିକାରୀଙ୍କ ସମେତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆସନ୍ତାକାଲି ବାଲେଶ୍ୱର ତିର୍ତୋଲ ଉପନିର୍ବାଚନ କୋଭିଡ୍ ସମୟରେ ରାଜ୍ୟରେ 2 ଆସନ ପାଇଁ ଉପନିର୍ବାଚନ ହେବ। ଏଥିପାଇଁ ପ୍ରସ୍ତୁତି ସରିଛି, ପୋଲିଂ ଏଜେଣ୍ଟଙ୍କ ସ୍କ୍ରିନିଂ ହୋଇଛି। ସୁସ୍ଥ ଅଫିସର ହିଁ ଡ୍ୟୁଟିରେ ଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରଖ୍ୟାତ ଓଡ଼ିଆ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। 72 ବର୍ଷ ବୟସରେ ଜଟଣୀସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଛି। ଘରେ ବସିଥିବା ବେଳେ ହୃଦ୍ଘାତରେ ସେ ଟଳି ପଡ଼ିଥିଲେ। ପରଲୋକ ନେଇ ତାଙ୍କ ପତ୍ନୀ ପ୍ରତିମା ମଞ୍ଜରୀ ମିଶ୍ର ସୂଚନା ଦେଇଛନ୍ତି। ରାୟଗଡ଼ା ସଦର ମହକୁମା ଓଡ଼ିଶାର କେରଡ଼ା ଏବଂ ଆନ୍ଧ୍ରପ୍ରଦେଶର କୁନେରୁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଏକ 5-ଟିକିଆ ଆତିପଲ ନଜରକୁ ଆସିଛି। ନାଗାବଳି ନଦୀ କୂଳରେ ଏହି ଆତିପଲ ବୁଲୁଥିବା ବେଳେ ଆଜି ଭୋରୁ ମୁଖ୍ୟ ରାସ୍ତା ଉପରକୁ ଆତିପଲ ଚାଲି ଆସିଥିଲେ। କଟକରେ ଖୋଲିବା ବାଣ ଦୋକାନ, ପୂର୍ବ ବର୍ଷ ଭଳି ବାଣ ଦୋକାନକୁ ମିଳିବ ଅନୁମତି। ତେବେ କେଉଁଠି ଖୋଲିବା ବାଣ ଦୋକାନ ତାହା ସ୍ଥିର କରାଯିବ। କାଳୀପୂଜା ନେଇ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ଡିସିପି। ସେହିପରି କୋଭିଡ୍ କଟକଣା ମଧ୍ୟ ଅନୁଷ୍ଠିତ ହେବ କାଳୀପୂଜା। କାଳୀପୂଜା ଦାୟିତ୍ୱରେ ରହିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 50 ଅଧିକାରୀ। କାଳୀପୂଜା ପାଇଁ ଆମ ତରଫରୁ ସବୁ ପ୍ଲାନ୍ କରିଦିଆଯାଇଛି। ଅର୍ ଟୋଟାଲ୍ ପ୍ଲାନ୍ କରାଯାଉଛି କି ଏ ବର୍ଷ କୋଭିଡ୍ ନିୟମକୁ ପାଳନ କରିକି ଯେଉଁ ଇନ୍ଷ୍ଟ୍ରକ୍ସନ୍ SRC ଆସିଛି ତାକୁ ଦେଖିକି ଆମର 15 ପ୍ଲାଟୁନ୍ ପ୍ଲସ୍ ଆରାଉଣ୍ଡ 50 ଅଫିସର୍ସ ମୋବିଲାଇଜ୍ କରାଯିବ। ଅର୍ ତା ଛଡ଼ା ଆମର ଡିଷ୍ଟ୍ରିକ୍ଟର ଯେତେ ବି ଅଫିସର୍ସ ଅଛନ୍ତି ସେମାନେ ସମସ୍ତେ ଡ୍ୟୁଟିରେ ଡିପ୍ଲୟ ହେବେ। ଅର୍ ଆମ ତରଫରୁ ସବୁ ପୂଜା କମିଟିଜକୁ SRC ଅର୍ ଗାଇଡ଼ଲାଇନ୍ସ ଅର୍ କୋର୍ଟର ଇନ୍ଷ୍ଟ୍ରକ୍ସନ୍ସ ଯେଉଁ ବି ଅଛି ପୂଜା କେମିତି କରିବାର ଅଛି ଇଏ ସବୁ କମ୍ୟୁନିକେଟ୍ କରିଦିଆଯାଇଛି। ଥାନା ଲେଭେଲରେ ସମସ୍ତଙ୍କୁ ଜଣାଯାଉଛି କି କେଉଁ କେଉଁ କାମ ସେମାନଙ୍କୁ ଧ୍ୟାନ ରଖିକି କୋଭିଡ୍ ନିୟମକୁ ଧ୍ୟାନ ରଖିକି କେମିତି କେମିତି ପୂଜା ଏ ବର୍ଷ କରାଯିବ। ରାଜ୍ୟରେ 24 ଘଣ୍ଟାରେ 1398 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 798, ସ୍ଥାନୀୟ ସଂକ୍ରମଣ 591 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 142 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ ପୁଣି 9 ଜଣଙ୍କ ଜୀବନ ନେଇଛି ମହାମାରୀ। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1340 ବୃଦ୍ଧି ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ କରୋନା ପଜିଟିଭ୍। ରାଜ୍ୟପାଳ ଓ ତାଙ୍କ ପତ୍ନୀ ଉଭୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଏ ନେଇ ସୋମବାର ନିଜେ ରାଜ୍ୟପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟେଷ୍ଟ କରାଇବାକୁ ସେ ପରାମର୍ଶ ଦେଇଛନ୍ତି। ପଜିଟିଭ୍ ଚିହ୍ନଟ ପରେ ତାଙ୍କର ଆଶ୍ୱାରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଓଳସିଂହ ଗ୍ରାମର ସୁଶାନ୍ତ ବେହେରା ନାମକ ଜଣେ ଯୁବକ ଗତ 28 ଅକ୍ଟୋବର ନିଖୋଜ ଥିବା ଜଙ୍କିଆ ଥାନାରେ ଅଭିଯୋଗ କରିଛନ୍ତି ସୁଶାନ୍ତଙ୍କ ବାପା ଭୀମସେନ ବେହେରା। ଆଜି ପର୍ଯ୍ୟନ୍ତ ସୁଶାନ୍ତଙ୍କ କୌଣସି ପତ୍ତା ମିଳିନାହିଁ। ସେପଟେ ଗାଁର ଜଣେ ଯୁବତୀଙ୍କ ସହ ସୁଶାନ୍ତଙ୍କ ପ୍ରେମ ସମ୍ପର୍କ ଥିଲା ଏବଂ 28 ତାରିଖରେ ସେ ଯୁବତୀଙ୍କୁ ଭେଟିବାକୁ ଯାଇଥିବା ପରିବାର ଲୋକେ କହିଛନ୍ତି। ଅଜଣା ରୋଗରେ ପୀଡ଼ିତ ଶୁକ୍ରବାର ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ଶୁକ୍ରବାର ଚିକିତ୍ସା ପାଇଁ 3 ମାସର ମେଡିସିନ୍ ପଠାଇଛନ୍ତି ଶୁକ୍ରବାର ପରିବାରକୁ। ଆଉ 3 ମାସ ପରେ ତା'ର ଚିକିତ୍ସା ଦିଲ୍ଲୀ ଏମ୍ସରେ କରାଇବେ ବୋଲି ଭିଡ଼ିଓ କଲ୍ ମାଧ୍ୟମରେ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି ଅପରାଜିତା। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଆଦିଶ ହୋଟେଲ ସମ୍ମୁଖ କେନ୍ଦ୍ରାପଡ଼ା କେନାଲରେ ପାଣିରେ ବୁଡ଼ି ବାଳକ ନିଖୋଜ। ନିଖୋଜ ହେଲେ ନାନକ ଗାଁର ସ୍ୱରୂପ ଜେନା। ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିବା ବେଳେ କେନାଲରୁ ପାଣି ପିଇବା ବେଳେ ଗୋଡ଼ ଖସି ଯାଇ ସେ ନିଖୋଜ ହୋଇଛନ୍ତି। ଜଗତପୁର ପୋଲିସ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଲାସୀ ଅଭିଯାନ ଜାରି ରଖିଛି। ସରକାରଙ୍କ ମଳମଳ ଯୋଜନା ହେଲେ ଅସହାୟ ନୀଳିଙ୍କ ପାଇଁ ସବୁ ଅପହଞ୍ଚ। 74 ବର୍ଷ ବୟସରେ ମଧ୍ୟ ବତାଟିଏ ହୋଇପାରୁନାହିଁ। ସହାୟତା ପାଇଁ ବାରବାର ଦୌଡ଼ି ଦୌଡ଼ି ନିରାଶ ହେଲେଣି। ବୟସର ଅପରାହ୍ନରେ ପହଞ୍ଚିଥିବା ବେଳେ ଦୁଃଖ କଷ୍ଟରେ ବିତୁଛି ଜୀବନ।
ମନ୍ଦିର ଖୋଲିବା ପାଇଁ ନୂଆଗଡ଼ରେ ଜୋର ଧରିଲା ଦାବି। ନୂଆଗଡ଼ ଜିଲ୍ଲା ରଣପୁରରେ କୋରୋନା ପାଇଁ ଜଗନ୍ନାଥ ମନ୍ଦିର ଦୀର୍ଘ 7 ମାସ ଧରି ବନ୍ଦ ରହିଛି। ତେବେ ପବିତ୍ର ଧର୍ମମାସ କାର୍ତ୍ତିକରେ ମନ୍ଦିର ଖୋଲାଯିବ ବୋଲି ଦାବି କରିଛି ଜଗନ୍ନାଥ ସେନା। ଏନେଇ ସଂଗଠନ ପକ୍ଷରୁ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଧାରଣା ଦିଆଯାଇଛି। ଭୁବନେଶ୍ୱରରେ ଖୋଲିଲା ସାଇବର କମ୍ପ୍ଲେକ୍ସ। ସାଇବର କମ୍ପ୍ଲେକ୍ସର ଶୁଭାରମ୍ଭ କଲେ ପୁଲିସ ଡିଜି। ପୂର୍ବରୁ କ୍ରାଇମବ୍ରାଞ୍ଚର ସାଇବର ଥାନା କଟକରେ ଥିଲା, ଏବେ ଏହା ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛି। ସାଇବର କ୍ରାଇମର ତଦନ୍ତ ପାଇଁ ଏଠାରେ ଟ୍ରେନିଂ ଦିଆଯିବ। 6 ମାସ ମଧ୍ୟରେ ରାଜ୍ୟ ପୁଲିସର ସୋସିଆଲ ମିଡିଆ ସେଲ୍ କାମ କରିବ। ଭଦ୍ରକ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଉତୁକୁଡ଼ା ପଞ୍ଚାୟତ ମୃଗନୟିନୀ ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ରାଜନୈତିକ ଶତ୍ରୁତା କାରଣରୁ ଶାସକ ଦଳର କିଛି କର୍ମୀ ବିଜେପି କର୍ମୀଙ୍କୁ ଆକ୍ରମଣ କରିବା ସହ ତାଙ୍କ ଦୋକାନ ଭାଙ୍ଗି ଦେଇଛନ୍ତି। ଏପରିକି ଦୋକାନ ଘରୁ ଦାମୀ ଉପକରଣ ଓ ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଛି। ଶୁଣିଲାନି ପ୍ରଶାସନ, ଶେଷରେ ଗାଁ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣୀ ପଞ୍ଚାୟତରେ ଗୋପାଳପୁର ଗାଁକୁ ନାହିଁ ରାସ୍ତା। ପ୍ରାୟ 1 କିଲୋମିଟର ଯାଏ ରାସ୍ତା ଖାଲଖମାରେ ଭର୍ତ୍ତି, ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଥିଲେ ମଧ୍ୟ ଶୁଣିନଥିଲା ପ୍ରଶାସନ। ଶେଷରେ ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣ କରିଛନ୍ତି। ସାତକୋଶିଆ ଅଭୟାରଣ୍ୟରେ ପୁଣି ହାତୀ ମୃତ୍ୟୁ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ା ରେଞ୍ଜ ଅନ୍ତର୍ଗତ କଟରଙ୍ଗରେ ଏକ ଅସୁସ୍ଥ ମାଈ ହାତୀର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଉଭୟ ବନ ଓ ପ୍ରାଣୀଧନ ବିଭାଗୀୟ ଅଧିକାରୀ ପହଞ୍ଚିଛନ୍ତି। ପୁରୀ ଜିଲ୍ଲା ବିଜୁ ଯୁବ ଜନତା ଦଳ ପକ୍ଷରୁ କୋରୋନା ସଚେତନତା ପଦଯାତ୍ରା କରାଯାଇଛି। ଗୁଣ୍ଡିଚା ମନ୍ଦିରଠାରୁ ଏହି ପଦଯାତ୍ରା ବାହାରି ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଯାଇଥିଲା। ରାଜ୍ୟ ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ସୁବାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ବାହାରିଥିବା ଏହି ପଦଯାତ୍ରାରେ ବିଜେଡି କର୍ମୀ କୋରୋନା ସମ୍ପର୍କରେ ସଚେତନ କରିବା ସହ ମାସ୍କ ବାଣ୍ଟିଥିଲେ। ସମୟ ସରିଛି, ଟିକି ଟିକି ଖବରକୁ ଏଇଠି ରଖୁଛୁ। ନମସ୍କାର।